ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ନେଇ ଆସିଛି ଆଜି ଗୋଟେ ବହୁତ ହି ସୁନ୍ଦର କ୍ରିସ୍ପି ଆଇଟମ୍, ସ୍ନାକ୍ସ ଆଇଟମ୍। ଆପଣ ଏକୁ ଆପଣଙ୍କ ଛୁଆକୁ ଟିଫିନରେ ଦେଇପାରିବେ, ଆପଣଙ୍କ ଇଭିନିଂ ସ୍ନାକ୍ସରେ ବି ଆପଣ ଏକୁ ୟୁଜ୍ କରିପାରିବେ। ଦେଖନ୍ତୁ, ସେ ସ୍ନାକ୍ସଟି ବନାଇବା ପାଇଁ ମୁଁ ଏଠି ପ୍ରଥମେ ଶାଗକୁ 2-3 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇକି ଏମିତି ଛାଣି ଦେଇଛି। ଛାଣି ଦେଇକି ତାପରେ 2 ଚାମଚ ଆପଣଙ୍କର ଚାଉଳ ଗୁଣ୍ଡ ଆଉ ଟିକେ ଲୁଣ, ତାପରେ ପିଆଜ କଟା ଆଉ ଧନିଆ ପତ୍ର ଆଉ ଆଳୁ ସିଝାଟି ପକାଇ ଦେଇକି ଏମିତି ତାକୁ ଭଲସେ ଦଳିଦେବା। ଦଳି ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା, ବରା ସେପ୍ର ଗୋଲ ଗୋଲ କରିକି କିମ୍ବା ଆପଣ ଚେପ୍ଟା ଚେପ୍ଟା କଲେ ବହୁତ ଭଲ ହେବ। ଏମିତି ଚେପ୍ଟା ଚେପ୍ଟା କରିକି ବରା ସେପ୍ର ସବୁଠି କରିଦେବେ। କରିଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଏମିତି କରିଦେବେ ଚେପ୍ଟା ଚେପ୍ଟା। ମୁଁ ଏମିତି ଚେପ୍ଟା ଚେପ୍ଟା କରିଛି। ମୁଁ ଏଠି ମାତ୍ର 15ଟି ବରା କରିବା ପାଇଁ ମୁଁ ଏତିକି ଶାଗୁ ବତୁରେଇଥିଲି। ଆପଣଙ୍କର ଯେତିକି ଦରକାର, ଆପଣ ସେଇ ପରିମାଣରେ ଆପଣ ଶାଗୁ ବତୁରେଇକି ନେଇପାରିବେ, ସବୁ ଇନଗ୍ରିଡ଼ିଏଣ୍ଟ ନେଇପାରିବେ। ମୋର ଯେତିକି ଆବଶ୍ୟକତା ଥିଲା, ମୁଁ ସେତିକି ହିଁ ନେଉଛି। ଏଇ ଦେଖନ୍ତୁ, ଏମିତି ମୁଁ ବରା ସେପ୍ର କରିଦେଇଛି। ଆପଣ ବି ଏମିତି ଚାହିଁଲେ କରିବେ, ନହେଲେ ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ, ଆପଣ ସେଇ ସେପ୍ ଦେଇପାରିବେ। ତାପରେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିଦେଉଛି। ଏଇ ଦେଖନ୍ତୁ, ଏମିତି ବରା ଗୋଟେ ଗୋଟେ ଛାଣିଦେବେ। ଏମିତି ଛାଣି ଦେଇକି ବରା ଆପଣ ଆଇଦର ୟାକୁ ଘୁଗୁନି ସହିତ ବି ଖାଇପାରିବେ, ନହେଲେ ଆପଣ ଯଦି ସସ୍ ପ୍ରିୟ, ସସ୍ ସହିତ ବି ଖାଇପାରିବେ। ଆପଣ ୟାକୁ ଏଇ ଭାବରେ ଖାଇପାରିବେ, ନହେଲେ ଆପଣ ଯଦି ସାଧା ଖାଇପାରିବେ, ସେମିତି କେହି କେହି ବରାକୁ ପିଆଜ କଞ୍ଚା ଲଙ୍କା ଦେଇକି ଖାଆନ୍ତି, ସେମିତି ବି ଆପଣ ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଏଇ ବରାଟିକୁ ଖାଇପାରିବେ। ଦେଖନ୍ତୁ, ବରା ହେଇଗଲା। ବେଶୀ କଡ଼ା କରିକି ଛାଣିବନି, ଭଲ ଲାଗିବନି। ଯେତିକି ଦରକାର ସେମିତି ସେଇଭଳିଆ ମିଡ଼ିୟମ୍ ଇଏରେ ଛାଣିବେ, ମିଡ଼ିୟମ୍ ଫ୍ଲେମ୍ ରଖିକି ଛାଣିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇ ଆସିଛି। ଏଠି ବରା ଗୁଡ଼ିକୁ ସଜେଇ ଦେବା। ସଜେଇ ଦେଇକି ଟିକେ ତା ସହିତ ଘୁଗୁନି ଦେଇକି, ବରା ଆଉ ଘୁଗୁନି। ଆଜି ଆମର ଇଭିନିଂ ନାସ୍ତାରେ ବରା ଆଉ ଘୁଗୁନି କରିଥିଲି ମୁଁ। ଦେଖନ୍ତୁ, ଯାହା କୁହ ସାଙ୍ଗମାନେ, ଖାଇବା ଅପେକ୍ଷା ଖାଦ୍ୟର ଡେକୋରେସନଟା ଦେଖିଲେ ମନ ଆକର୍ଷିତ ହୋଇଯାଏ, ବହୁତ ଭଲ ଲାଗେ, ନାଇଁ କି? ଦେଖନ୍ତୁ, ମୁଁ ଏମିତି ବରା ସଜେଇ ଦେଇଛି। ତାପରେ ଟିକେ ଘୁଗୁନି କରିଥିଲି, ଘୁଗୁନିକୁ ବି ରଖିଦେଇଛି। ଦେଖନ୍ତୁ, ଧନିଆ ପତ୍ର ଟିକେ ରଖିଦେଲି ଆଉ କଞ୍ଚା ଲଙ୍କା ବି ଟିକେ ରଖିଦେବି। ଦେଖନ୍ତୁ, ବହୁତ ଲୋକ କଞ୍ଚା ଲଙ୍କା ଭଲ ପାଆନ୍ତି ବରା ସହିତ ଖାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ କେଉଁଠୁ ଦେଖୁଛନ୍ତି ମୋ ଚ୍ୟାନେଲକୁ, କାଇଣ୍ଡଲି କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, thank you, Jay Jagannath.